ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଡିସଚାର୍ଜ ତ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ରୁମ୍ରେ ରହୁଛି, ଡେଲି ବ୍ଲଡ଼୍ ଟେଷ୍ଟ କରୁଛି। କାଲି ମୋର ବ୍ଲଡ଼୍ ଟେଷ୍ଟରେ ରିପୋର୍ଟ WBCଟା ମୋର 27 ହେଇଯାଇଥିଲା, କିନ୍ତୁ ମୋର ପ୍ଲେଟଲେଟ୍ 15,000 ଥିଲା। ସେଥିପାଇଁ କାଲି ଆଉ ପ୍ଲେଟଲେଟ୍ ନେଇପାରିନାହିଁ, ଦରକାର ପଡ଼ିନାହିଁ। କିନ୍ତୁ ଆଜି ବ୍ଲଡ଼୍ ଟେଷ୍ଟ କରୁଛି ପୁଣି ଥରେ। ଯଦି ପ୍ଲେଟଲେଟ୍ ଡାଉନ୍ ହୁଏ ତାହେଲେ ପ୍ଲେଟଲେଟ୍ ନେବାକୁ ପଡ଼ିବ। 2 ଜଣ ଡୋନର୍ ବି ଆସିଛନ୍ତି ଏକ୍ସଟ୍ରା ଷ୍ଟକ୍ କରିକି ରଖିବା ପାଇଁ, କାଳେ କେତେବେଳେ ଦରକାର ପଡ଼ିଯିବ। ସେଥିପାଇଁ ଭାଇ ବି ଯାଇଛନ୍ତି ମେଡ଼ିକାଲ ତାଙ୍କ ସହିତ। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଜାଗାରେ ବ୍ଲଡ଼ ବା ବ୍ଲିଡ଼ିଂ ହେଉଛି, ତେଣୁ ଠିକ୍ସେ କଥା ବି କହିପାରୁନାହିଁ। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ତେଣୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଯଦି ପ୍ଲେଟଲେଟ୍ 10,000 ତଳେ ଡାଉନ୍ ହୁଏ ତାହେଲେ ମୋତେ ପୁଣି ଥରେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଆଉ ସେଇପାଇଁ ଯେହେତୁ ପ୍ଲେଟଲେଟ୍ ଡାଉନ୍ ଅଛି, ସେଇପାଇଁ ମୋତେ ଥକା ଲାଗୁଛି ବହୁତ। ତେଣୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଆପଣମାନେ ବ୍ଲେସିଂସ୍ କରିଥାନ୍ତୁ। ରକ୍ତକୁ ପୋଛି ପୋଛାକି ବହୁତ କଷ୍ଟରେ ତାକୁ ରହୁଛି, କାହିଁକିନା ଡିହାଇଡ୍ରେସନ୍ ହେଉଛି, ପ୍ରାୟ ଅଠପଟେ ଜୁଡ଼ି ଯାଉଛି। କିଛି ଖାଇବା ପିଇବା କଷ୍ଟ ହେଉଛି ମୋତେ। ଆପଣ ଦେଖିପାରୁଥିବେ ମୁହଁଟାକୁ ମୁଁ ଖୋଲି ଖୋଲି ରଖୁଛି ବର୍ତ୍ତମାନ। ତାକୁ କନା ଦେଇକି ପୋଛିକି ତାକୁ ଭଲସେ ସଫା କରିବା ପାଇଁ ପଡ଼ିବ, ନହେଲେ ଇନଫେକ୍ସନ୍ ହେଇଯିବାର ଚାନ୍ସେସ୍ ଅଛି। ବାସ୍ ମେଡ଼ିକାଲ ଯାଇଥିଲି ବହୁତ କଷ୍ଟରେ ଯାଇକି ବ୍ଲଡ଼୍ ଟେଷ୍ଟ କରିକି ଆସିକି ବର୍ତ୍ତମାନ ରୁମ୍ରେ ମୁଁ ରେଷ୍ଟ ନେଉଛି। ଭାବିଲି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେବି। ଆପଣମାନେ ବ୍ଲେସିଂସ୍ କରିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ।